ଈଶ୍ୱରଙ୍କ ଭକ୍ତ ହେବାର ଅର୍ଥ ଏଇଆ ନୁହେଁ ଯେ ତୁମେ କେବେ ବିପଦରେ ପଡ଼ିବନି। ଈଶ୍ୱରଙ୍କ ଭକ୍ତ ହେବାର ଅର୍ଥ ଏଇଆ ଯେ ବିପଦରେ ପଡ଼ିଲେ ମଧ୍ୟ ତୁମ ପାଖରେ ବିପଦକୁ ମୁକାବିଲା କରିବାର ଶକ୍ତି ଥିବ। ଏ କାହାଣୀଟି ହେଉଛି ଗୋଟେ ବଡ଼ ଧନୀ ଲୋକର, ଯାହାର ସାକ୍ଷାତ ଥରେ ରାସ୍ତା କଡ଼ରେ ଭିକ ମାଗୁଥିବା ଗୋଟେ ଭିକାରୀ ସହିତ ହୋଇଗଲା। ସେ ଧନୀ ବ୍ୟକ୍ତି ଜଣକ ଭିକାରୀକୁ ପ୍ରଶ୍ନ କଲେ, ଦେଖିବାକୁ ସୁସ୍ଥ ସବଳ ଅଛ, ଯୁବକ ଅଛ, ହେଲେ ରାସ୍ତା କଡ଼ରେ ଭିକ କ'ଣ ପାଇଁ ମାଗୁଛ? ସେ ଭିକାରୀଟି କହିଲା, ମୋତେ ଏବେ ଯଦି କିଛି କାମଧନ୍ଦା ମିଳିଯାଏ ତାହେଲେ ଭିକ ମାଗିବା ଛାଡ଼ିଦେବି। ମୋତେ ବି ଭିକ ମାଗିବାକୁ ଭଲ ଲାଗୁନି। ଯେହେତୁ କାମଧନ୍ଦା କିଛି ନାହିଁ, ମୁଁ ବାଧ୍ୟ ହୋଇ ଭିକ୍ଷାବୃତ୍ତି କରୁଛି। ସେ ଧନୀ ବ୍ୟକ୍ତି ଜଣକ କହିଲେ, ମୋ ପାଖରେ ବହୁତ ବଡ଼ ଅପସନ୍ ଅଛି। ଏହା ଶୁଣି ଭିକ୍ଷୁକର ମନ ଆନନ୍ଦରେ ପୂରିଗଲା। ପଚାରିଲା, ମୋତେ କ'ଣ କରିବାକୁ ହେବ? ସେ ଧନୀ ବ୍ୟକ୍ତି ଜଣକ କହିଲେ, ତୁମେ ମୋ ବିଜନେସ୍ ପାର୍ଟନର ବନିଯାଅ, ତମ ଜୀବନ ବଦଳିଯିବ। ଏ କଥା ଶୁଣି ଭିକାରୀ ଧନୀ ବ୍ୟକ୍ତିର ପାଦ ତଳେ ପଡ଼ିଗଲା ଏବଂ କହିବାକୁ ଲାଗିଲା, ଆପଣ ଭଗବାନଙ୍କ ଦ୍ୱାରା ମୋତେ ସାହାଯ୍ୟ କରିବାକୁ ପଠାଯାଇଥିବା ଦୂତ ପରି ଲାଗୁଛନ୍ତି। କୁହନ୍ତୁ, ମୋତେ ଏବେ କ'ଣ କରିବାର ଅଛି? ଧନୀ ବ୍ୟକ୍ତି ଜଣକ କହିଲେ, ମୋର ଗୋଟେ ଚାଉଳ ପ୍ଲାଣ୍ଟ ଅଛି। ତୁମକୁ ସେଠାରୁ ଚାଉଳ ଆଣି ବଜାରରେ ବିକ୍ରି କରିବାର ଅଛି। ଯାହା ଲାଭ ହେବ ପଛରେ ବାଣ୍ଟି ନେବା। ଭିକାରୀ କହିଲା, ଲାଭରୁ ଆପଣ କେତେ ରଖିବେ? ଆପଣ 80 ଭାଗ ରଖିକି ମୋତେ 20 ଦେବେ ନା 90 ରଖିକି 10 ଦେବେ? ସେ ଧନୀ ବ୍ୟକ୍ତି ଜଣକ ଭିକାରୀର ମୁଣ୍ଡରେ ହାତ ମାରିକି କହିଲେ, ଆରେ ଚିନ୍ତା କରନି, ତମେ ମୋତେ ମାତ୍ର 10% ଦେବ, ବାକି 90 ତମେ ରଖିବ। ଭିକାରୀ ପୁନର୍ବାର ସେ ଧନୀ ବ୍ୟକ୍ତିର ପାଦ ତଳେ ପଡ଼ିଗଲା ଏବଂ କହିଲା, ଆପଣ ସତରେ ଭଗବାନଙ୍କ ଦ୍ୱାରା ପଠାଯାଇଥିବା ଜଣେ ଦୂତ। ଆପଣ ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ପ୍ରତି ମାସ ଶେଷରେ ମୁଁ ଆପଣଙ୍କୁ ଆପଣଙ୍କ 10 ଭାଗ ଦେଇଦେବି, କଥା ଦେଉଛି। ତା ପରଦିନ ଠାରୁ ଭିକାରୀଟି ଚାଉଳ ପ୍ଲାଣ୍ଟରୁ ଚାଉଳ ଆଣି ବଜାରରେ ବିକ୍ରି କଲା। ଦିନରାତି ଏକ କରି ଇମାନଦାରୀ ସହିତ ମେହନତ କଲା। ସତକୁ ସତ ମାସ ଶେଷରେ ତାକୁ ବହୁତ ଲାଭ ମିଳିଲା। ହେଲେ ଯେତେବେଳେ ସେ ଧନୀ ବ୍ୟକ୍ତିକୁ 10% ଦେବାର ସମୟ ଆସିଲା, ଭିକାରୀକୁ ଲାଗିଲା ଯେ ତାକୁ 10% ବି କ'ଣ ପାଇଁ ଦେବି? ପରିଶ୍ରମ ମୁଁ କରିଛି, ସେ ଧନୀ ବ୍ୟକ୍ତି କ'ଣ କରିଛି? ସେ ବାସ୍ ଖାଲି ମୋତେ ଗୋଟେ ସୁଯୋଗ ଦେଇଛି। ସେତେବେଳେ ସେ ଧନୀ ବ୍ୟକ୍ତି ଜଣକ ଆସି କହିଲେ, ସାହାବ, ମୋ 10 ଭାଗ ମୋତେ ଦିଅନ୍ତୁ। ସେହି ସମୟରେ ସେ ଭିକାରୀ, ଯିଏକି ବିଜନେସ୍ ପାର୍ଟନର ବନିଯାଇଥିଲା, ସେ ମନ ଦୁଃଖରେ କହିବାକୁ ଲାଗିଲା, ଆରେ ଏଥର ତ ଘାଟା ହେଇଗଲା, କିଛି ବି ଲାଭ ହେଲାନି। ନେକ୍ସଟ ଟାଇମ୍ ଯଦି ଲାଭ ହୁଏ ତମର 10 ଭାଗ ଦେଇଦେବି। ସେ ଧନୀ ବ୍ୟକ୍ତି ଜଣକ କହିଲେ, ମୁଁ ଜାଣିଛି ବହୁତ ଲାଭ ହୋଇଛି ଏଥର, ହେଲେ ମୋ ପରସେଣ୍ଟେଜ ଦେବାକୁ ଏତେ ଅମଙ୍ଗ କ'ଣ ପାଇଁ? ସେ ଭିକାରୀଟି କହିବାକୁ ଲାଗିଲା, ତୁମେ କରିଛ କ'ଣ? ମୋତେ ଖାଲି ଗୋଟେ ସୁଯୋଗ ଦେଇଛ, ହେଲେ ସବୁ ମେହନତ ତ ମୁଁ କରିଛି, ଇମାନଦାରୀ ସହିତ କାମ କରିଛି, ସେଥିପାଇଁ ଲାଭ ହୋଇଛି। ତମକୁ 10% କ'ଣ ପାଇଁ ଦେବି? ଏବେ ଆପଣ ଭାବନ୍ତୁ, ଆପଣ ଯଦି ସେ ଧନୀ ବ୍ୟକ୍ତି ହୋଇଥାନ୍ତେ ଆଉ କେହି ଜଣେ ଆପଣଙ୍କ ସହିତ ଏମିତି କରିଥାନ୍ତା, ଆପଣଙ୍କୁ କେମିତି ଲାଗିଥାନ୍ତା? ବହୁତ ଧନୀ ବ୍ୟକ୍ତି ହେଉଛନ୍ତି ଉପରବାଲା, ଯିଏ ଆମକୁ ଏ ଜୀବନ ଦେଇଛନ୍ତି, ବଞ୍ଚିବାର ହକ୍ ଦେଇଛନ୍ତି, ଗୋଟେ ସୁଯୋଗ ଦେଇଛନ୍ତି ଏ ଦୁନିଆରେ ଆସିବାକୁ। ହେଲେ ଆମେ 24 ଘଣ୍ଟାରୁ 10 ଭାଗ ବି ତାଙ୍କୁ ଟାଇମ୍ ଦେଉନୁ। ଆମକୁ ଲାଗୁଛି ସେ କ'ଣ କରିଛନ୍ତି, ଖାଲି ଦୁନିଆକୁ ତ ପଠେଇଛନ୍ତି, ବାକି ପୁରା ଜୀବନ ତ ଆମେ ବଞ୍ଚୁଛୁ। ଦିନରେ 24 ଘଣ୍ଟାରୁ 5 ଭାଗ ଯଦି ଆପଣ ଭଗବାନଙ୍କ ଭକ୍ତିରେ ଟାଇମ୍ ଦିଅନ୍ତି, ତାହେଲେ ଆପଣଙ୍କ ଜୀବନ ସୁଧୁରିଯିବ। ଏ ଛୋଟ କାହାଣୀର ସାର ହେଉଛି, ଯିଏ ଆପଣଙ୍କୁ ଜୀବନ ଦେଇଛି, ବଞ୍ଚିବାର ହକ୍ ଦେଇଛି, ତାକୁ 10 ଭାଗ ଟାଇମ୍ ଦିଅନ୍ତୁ, ଧନ୍ୟବାଦ ଜଣାନ୍ତୁ, ଦେଖିବେ ଜୀବନର ରଙ୍ଗ ବଦଳିଯିବ।